କାଠରେ ଅଭ୍ୟାସ ଦେଶ ପାଇଁ ସୁନା ସେତେବେଳେ ଖେଳର ଭାର ଉଠାଉଥିଲେ ଏବେ ଜୀବନର ଭାର ବି ଠିକ୍ ଉଠାଉଛନ୍ତି ବୟସ 68 ବର୍ଷ ଏହି ବୟସ୍କ ବ୍ୟକ୍ତି ଜଣଙ୍କର ସଂଘର୍ଷର କାହାଣୀ କୌଣସି ଫିଲ୍ମ ଠାରୁ କମ୍ ନୁହେଁ ଏ ହେଉଛନ୍ତି ବିଜୟ କୁମାର ଶତପଥୀ ଜଣେ ଓଡ଼ିଆ ଭାର ଉତ୍ତୋଳକ କୌଣସି ଅନ୍ତଃରାଷ୍ଟ୍ରୀୟ ପ୍ରତିଯୋଗିତାରେ ପଦକ ଜିତିବାରେ ସେ ଥିଲେ ପ୍ରଥମ ଓଡ଼ିଆ ଖେଳାଳି କାନ୍ଥରେ ଟଙ୍ଗା ହୋଇଥିବା ମେଡାଲ ଟେବୁଲ ଉପରେ ସଜା ହୋଇଥିବା ପୁରସ୍କାର ସୁନ୍ଦର ଭାବେ ଫ୍ରେମ୍ ହୋଇଥିବା ସମ୍ମାନ ପତ୍ର କହୁଛି ବିଜୟଙ୍କ ସଫଳତାର କାହାଣୀ 80 ଦଶକ ବେଳକୁ ବିଜୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଥିଲେ ସେତେବେଳୁ କିଏ ନଥିଲେ ବୋଲେ କୋଚ୍ ଏସବୁ ବେଶୀ ଲୋକ କିଏ ଅଧିକ ଲୋକ କିଏ ନଥିଲେ ଆମେ ଲୋକଙ୍କୁ ଦେଖିକିରି ଆମେ ନିଜେ ନିଜେ ଶିଖିବାକୁ ପଡ଼ୁଥିଲା ଆମକୁ କିଏ ଗାଇଡ଼ନେସ୍ ଦେବା ଲୋକ ନଥିଲା ସେତେବେଳୁ ଯିଏ ଥିଲା ତାଙ୍କର ଅଲଗା ବୀର ହନୁମାନ ବୋଲି ଅଲଗା ଗୋଟେ କ୍ଲବ୍ କରୁଥିଲେ ଆମେ ଯେଉଁ ଜାଗାରେ ଥିଲୁ ସେ ଜାଗାରେ କ୍ଲବ୍ ନଥିଲା ଏମିତି ଗୋଟେ ସାନ ଘରଟାରେ ଆମେ ଲିଷ୍ଟିଂ କରୁଥିଲୁ ସେତେବେଳେ ଲୋକଙ୍କ ଇଣ୍ଟରେଷ୍ଟ ଥିଲା ଲୋକ ଭଲ ମାନେ ସହଯୋଗ କରୁଥିଲେ ବଡ଼ ବଡ଼ କ୍ଲବ୍ ବୋଲି ଦୁଇଟା କ୍ଲବ୍ ବଡ଼ ଥିଲା ବୀର ହନୁମାନ ଥିଲା ଆଉ ଗୋଟେ ମ୍ୟୁନିସିପାଲିଟି ଜନରାଲ ସିଂହ ଥିଲା ସେ ପଥର ଏତା ସିମିଟ୍ରେ ମାନେ ରାଡ଼ ଲଗେଇକିରି ଦୁଇଟା ଦାମଲ କରୁଥିଲେ ବିଜୟ କୁମାର ସ୍କୁଲରେ ପଢ଼ିବା ବେଳେ କ୍ରୀଡ଼ା ପ୍ରତି ଆକର୍ଷିତ ଥିଲେ 1969ରୁ ସେ ଭାରୋତ୍ତୋଳନ ଆରମ୍ଭ କରିଥିଲେ 56 କିଲୋ ଓଜନ ବର୍ଗରେ ସେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ବ୍ରହ୍ମପୁର ବୀର ହନୁମାନ କ୍ଲବ୍ରେ ସେ ଅଭ୍ୟାସ କରିଥିବା କହିଛନ୍ତି ସେତେବେଳେ କୌଣସି ସୁବିଧା ନଥିବାରୁ ଦେଶୀ ପଦ୍ଧତିରେ ଭାର ଉତ୍ତୋଳନ କରୁଥିଲେ ବୃତ୍ତିଗତ ଜୀବନରେ ସେ ପ୍ରଥମ ଭାରତୀୟ ନୌସେନା ଓ ପରେ ଭାରତୀୟ ରେଳ ବିଭାଗର ଚାକିରି କରୁଥିଲେ 2010 ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଭାରୋତ୍ତୋଳନରେ ଅନ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ ବିଜୟ କୁମାର ଶତପଥୀଙ୍କ ପଦକ ଏବଂ ପୁରସ୍କାରର ଏକ ଲମ୍ବା ତାଲିକା ରହିଛି 1977ରୁ 1983 ପର୍ଯ୍ୟନ୍ତ ସେ ଜାତୀୟ ଚମ୍ପିଆନ ରହିଥିଲେ 1980-81 ନ୍ୟୁଜିଲାଣ୍ଡର ଅକ୍ଲାଣ୍ଡ ସହରରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରମଣ୍ଡଳ ଖେଳରେ 56 କିଲୋ ଓଜନ ବର୍ଗରେ ସେ ରୌପ୍ୟ ପଦକ ହାସଲ କରିଥିଲେ 1982 ଅଷ୍ଟ୍ରେଲିଆର ବ୍ରିସବେନ୍ଠାରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରମଣ୍ଡଳ ଖେଳରେ ସେ ରୌପ୍ୟ ପଦକ ହାସଲ କରିଥିଲେ 1981 ସେ ଅର୍ଜୁନ ପୁରସ୍କାର ଲାଭ କରିଥିଲେ ଏହି ପୁରସ୍କାର ପାଇବାରେ ମିନତୀ ମହାପାତ୍ରଙ୍କ ପରେ ସେ ଦ୍ୱିତୀୟ ଓଡ଼ିଆ ଥିଲେ 1981 ଓ 1983 ଏସୀୟ ଚମ୍ପିଆନସିପ୍ରେ ସେ ବ୍ରୋଞ୍ଜ ପଦକ ହାସଲ କରିଥିଲେ 1990 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ 1982 ପାକିସ୍ତାନ ଜାତୀୟ କ୍ରୀଡ଼ାରେ ପେଶୱାରଠାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଓଡ଼ିଶାରୁ 3-4 ଥର ଚମ୍ପିଅନ ଓଡ଼ିଶାର ଚମ୍ପିଅନ ହୋଇଥିଲି ତାପରେ ମୁଁ ଦେଖିଲି ଏଠି ମୋର ଅବସ୍ଥା ଟିକେ ଶୋଚନୀୟ ହେଲା ମାନେ ସବୁ ପ୍ରକାର ଅସୁବିଧା ହେଲା ଘରର ପ୍ରୋବ୍ଲେମ୍ ଏ ପ୍ରୋବ୍ଲେମ୍ ଆମର ସେ ଅଧିକାରୀ ବୋଲି ଗୋଟେ ସାଙ୍ଗଟେ ସେ ଆସି ମୋତେ ଧରିଗଲା ୱାଲ୍ଟେର ୱାଲ୍ଟେର ନେଲା ୱାଲ୍ଟେରରେ ଟ୍ରାଏଲ୍ ମୋର ହେଲା ଟ୍ରାଏଲ୍ରେ ମୁଁ ତାଙ୍କୁ ସାଟିସ୍ଫାଏ କରିବା ପାଇଁ ଅଳ୍ପ କିଛି ଲିଷ୍ଟିଂ କଲି ତାଙ୍କେ କହିଲା ହଉ ଚାଲ ମୋତେ ବମ୍ବେ ଧରି ପଳେଇଲେ ବମ୍ବେରେ ମୁଁ ଇଣ୍ଡିଆନ୍ ନେଭିରେ ଫାଷ୍ଟରେ ଜଏନ୍ ହେଲି ସେଠି ଲିଫ୍ଟିଂ ଷ୍ଟାର୍ଟ ହେଲା ସେଠି ଭଲ ଗାଇଡ଼ନ୍ସ ମିଳିଲା କୋଚ୍ ସବୁ ସେଠାରେ ଡିଫେନ୍ସର ଥିଲେ ତାଙ୍କେ ସବୁ ଗାଇଡ଼ନ୍ସ ଦେଲେ ସେଥିରୁ ମୁଁ ନାଁ କରି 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 ମୁଁ ଆଉ ଗୋଟେ ଥର ହେଲେ ତଳକୁ ଗଲିନି ସର୍ଭିସେସ୍ 7 ବର୍ଷ ଚମ୍ପିଅନ୍ ନ୍ୟୁଜିଲାଣ୍ଡ 5 ବର୍ଷ ଚମ୍ପିଅନ୍ କଣ୍ଟିନ୍ୟୁ ତାପରେ ଇଣ୍ଟରନ୍ୟାସନାଲ୍ କମନୱେଲ୍ଥ ସେକେଣ୍ଡ ମିନି କମନୱେଲ୍ଥ ଗୋଲ୍ଡ ଆଉ ଏସିଆନ୍ ଚମ୍ପିଅନ୍ସିପ୍ ଦୁଇଟା ବ୍ରୋଞ୍ଜ ବିଜୟଙ୍କ କାହାଣୀ ସତରେ ଯେତିକି କଷ୍ଟ ସେତିକି ପ୍ରେରଣାଦାୟୀ ମଧ୍ୟ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବେନ୍ଦୁଙ୍କ ସହ ପୀତାମ୍ବର ନାଗଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍